ତ ସାଙ୍ଗମାନେ, ଆଜି ପୁଣି ଥରେ ମୋ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଫିଲିପ୍ସ ଲାଇଫ୍ ଡାଏରୀ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଏବେ ଆମେ ସ୍ୱାମୀ ସ୍ତ୍ରୀ ବାହାରି ଯାଇଛୁ ମୋ ସଡ଼ୁ ଘରକୁ ଯିବା ପାଇଁ ଆଉ ଆମେ ଭୁବନ ହେଇକି ଯିବା। ଆଉ ଆମେ ଯେଉଁଠିକୁ ଯିବ ସେଇଟା ସେ ଜାଗାର ନାଁ ହେଲା ଷଡ଼ଙ୍ଗୀ। ତ ଏଠି ଗାଡ଼ିରେ ଟିକେ ତେଲ ପକାଇଦେବା, କାହିଁକି ଗାଡ଼ିରେ ଟିକେ ତେଲ କମ୍ ଅଛି। ତାପରେ ଆମେ ବାହାରିବା। ତ ସାଙ୍ଗମାନେ, ଗାଡ଼ିରେ ତେଲ ପଡ଼ିଯାଇଛି ଆଉ ଆମେ ବାହାରି ଯାଇଛୁ। ଏଇ ଦେଖିପାରୁଥିବେ ଆପଣମାନେ, ଆମେ ଭୁବନ ଏବେ ପହଞ୍ଚି ଯାଇଛୁ। ଏଇଟା ଭୁବନର ମେନ୍ ଟାଉନ୍ ହେଲା। ହେଲେ ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖୁଛି କି ଭୁବନଟା ଗୋଟେ ଏସିଆର ବହୁତ ବଡ଼ ଗୋଟେ ଗାଁ, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଏଇଟା ଆସୁଛି। ତ ଏବେ ଆମେ ଗାଡ଼ିକୁ ପାର୍କ କରିକି ଆମେ ଯାଉଛୁ। ଆମ କିଛି ଜିନିଷ କିଣିବାର ଅଛି। ମୋ ୱାଇଫ୍ର କ'ଣ କ'ଣ ସେ ସବୁ ଜିନିଷ ସେ କିଣିବେ। ଏଇଟା ହେଲା ଭୁବନର ମେନ୍ ଛକଟା। ତ ଏବେ ଆମେ ଆସି ଯାଇଛୁ ଗୋଟେ ଷ୍ଟେସନାରୀ ଦୋକାନକୁ ଆଉ ସେଇଠି ମୋ ସ୍ତ୍ରୀ କ'ଣ କ'ଣ ତାଙ୍କର ସବୁ ଜିନିଷ ସବୁ କିଣିବେ। ଦେଖନ୍ତୁ, ସେ କ୍ଲେଚର୍ ସବୁ କ'ଣ ବାଛୁଛନ୍ତି ନେବା ପାଇଁ। ଏଇଠି ସବୁ ଲେଡ଼ିଜ୍ ଆଇଟମ୍। ତ ସାଙ୍ଗମାନେ, ଏଇ ଯେଉଁ ରାସ୍ତାଟା ଯାଇଛି ରାଇଟ୍ ସାଇଡ଼୍, ସିଧା ଏଇଟା ଅନୁଗୁଳକୁ ଯିବ ଆଉ ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତାଟା ସିଧା ଏଇଟା ଢେଙ୍କାନାଳକୁ ଯିବ। ତାପରେ ମୋ ସ୍ତ୍ରୀର ମାର୍କେଟିଂ ସବୁ ହେଇଯାଇଛି ଆଉ ପେମେଣ୍ଟ ବି ମଧ୍ୟ ହେଇଯାଇଛି। ତ ଚାଲନ୍ତୁ ଆମେ ବାହାରିବା। ଏବେ ଆମେ ଆସିକି ପହଞ୍ଚିଛେ ଗୋଟେ ଫଳ ଦୋକାନରେ। ଏଇଠି କିଛି ପଇଡ଼ ନେବାର ଅଛି ଆଉ କିଛି କଦଳୀ ନେଇକି ଯିବୁ। ତ ଆମର ମାର୍କେଟିଂ ସରିଯାଇଛି ଆଉ ଏବେ ଆମେ ବାହାରି ଯିବୁ। ତ ଦେଖନ୍ତୁ, ଏଇଟା ଓଡ଼ିଆରେ ଲେଖା ହେଇଛି ଅଭିନନ୍ଦନ ଭୁବନ। ଏଇଟା ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଏଇଟା ମେନ୍ ଛକରେ କରାହେଇଛି ଏଇଟା। ତ ମୋ ସ୍ତ୍ରୀ ଯାଇଥିଲେ ଗୋଟେ କ'ଣ କପଡ଼ା ଦୋକାନକୁ କ'ଣ ଆଣିବା ପାଇଁ। ତ ଆମେ ଏବେ ବାହାରି ଯିବା। ଏବେ ଆମେ ସେଇ ଢେଙ୍କାନାଳ ରାସ୍ତାରେ ହିଁ ବାହାରିବା। ସେଇପଟେ ହିଁ ପଡ଼ିବ ସେ ଷଡ଼ଙ୍ଗୀ ଗାଁଟା। ତ ଆମେ ବାହାରି ଯାଇଛୁ ଆଉ ଦେଖିପାରୁଥିବେ, ଏଇଟା ରାଇଟ୍ ସାଇଡ଼୍ରେ ଏଇଟା ଭୁବନ ବସ୍ ଷ୍ଟାଣ୍ଡଟା। ଭୁବନ ଏସିଆର ବହୁତ ବଡ଼ ଗାଁ, ଯେମିତି ମୁଁ ପୂର୍ବରୁ କହିଲି। ଆଉ ଏବେ ବହୁତ ବଡ଼ ବଡ଼ ଟାଉନରେ ଏଇଟା କନଭର୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଠି ସବୁ ପ୍ରକାର ଦୋକାନ ସବୁ ଅଛି। ରାସ୍ତାରେ ଗାଈ ଗୋରୁ ସବୁ। ତ ଦେଖିପାରୁଥିବେ ଆପଣମାନେ, ଏବେ ବର୍ଷା ଦିନରେ ସବୁଆଡ଼େ ପାଣି ବଢ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ପରିବେଶ ଦେଖାଯାଏ। ଏଇଠି ଶେଷ ହେଉଛି ଭୁବନର ଯେଉଁ ଏରିଆଟା। ତ ଏବେ ଆମେ ପହଞ୍ଚି ଗଲୁ ଏଇଟା ବ୍ରାହ୍ମଣୀ ନଦୀ ପାଖକୁ। ଆଉ ତା ପୂର୍ବରୁ ଏଇଟା ବ୍ରାହ୍ମଣୀ ନଦୀର ତା ଶାଖା ନଦୀ ଗୋଟେ। ଏଇଟା ଏବେ ଆସିବ ବ୍ରାହ୍ମଣୀ ନଦୀ। ଆଉ ଏଇଟା ହେଲା ବାଜିରାଉତ ଛକ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି କି ବାଜିରାଉତ ଯେଉଁ ଥିଲେ, ସେ ଆମ ଇଂରେଜ ଜମାନାରେ ସେ ଶହୀଦ ହେଇଥିଲେ। ଇଂରେଜ ମାନେ ତାଙ୍କୁ ମାରି ଦେଇଥିଲେ ଏଇ ଜାଗାରେ ଆଉ ସେଇ ନଦୀରେ। ସେ ବହୁତ ବଡ଼ ଗୋଟେ ସାକ୍ରିଫାଇସ୍ କରିଛନ୍ତି ଆମ ଦେଶ ପାଇଁ ଆଉ ସେଥିପାଇଁ ଏଇ ଭୁବନ ଗାଁଟା ବହୁତ ପରିଚିତ। ଆଉ ଦେଖିପାରୁଥିବେ, ଏଇଟା ବ୍ରାହ୍ମଣୀ ନଦୀ। ପୁରା ବହୁତ ପାଣି ଆସିଛି। ପୁରା ଏ କୂଳରୁ ସେ କୂଳ ଯାଏ ପୁରା ବହୁତ ପାଣି ଆପଣ ଦେଖିପାରୁଥିବେ। ପୁରା ଭୟଙ୍କର ପାଣି ଆସିଛି ସାଙ୍ଗମାନେ। ସେଇ ଯେଉଁ ଗଛ ସବୁ ଦେଖୁଛନ୍ତି, ସେଇଟା ଗୋଟେ ଟାପୁ ଏରିଆଟା। ସେଟା ଏତେ ଇଜିଲି ସେଟା ବୁଡ଼େନି, ହେଲେ ଏଥର ଏତେ ପାଣି ଆସିଛି କି ସେଇଟା ବି ବୁଡ଼ି ଯାଇଛି। ତ ସାଙ୍ଗମାନେ, ଶ୍ରାବଣ ମାସ କାଉରିଆ ମାନେ ଯାଉଛନ୍ତି ଏଇଟା କପିଳାସକୁ। ଏଇ ରାସ୍ତା ହେଇକି କପିଳାସ ଏବେ ମାନେ ପୁରା ଚାଲି ଚାଲିକି ଯିବେ। ବ୍ରାହ୍ମଣୀ ନଦୀରୁ ପାଣି ଉଠେଇକି ଚାଲି ଚାଲିକି ସେଠିକି ଯିବେ। ସାଙ୍ଗମାନେ, ଦେଖିପାରୁଥିବେ, ଗଛ ସବୁ କେତେ ସୁନ୍ଦର ଭାବରେ ଏଇଟା ଲଗା ହେଇଛି। ଏଇଟା ଷଡ଼ଙ୍ଗୀ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଗଛ ସବୁ ଲଗେଇଛନ୍ତି ଆଉ ବହୁତ ହି ସୁନ୍ଦର ଭାବରେ ଗଛ ସବୁ ହେଇଛି। ଏମିତି ରୋଡ଼ରେ ଗଲାବେଳେ ଏ ଗଛ ସବୁ ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ଆମମାନଙ୍କୁ ବହୁତ ହି ଫାଇଦା ବି ଦେଇଥାଏ। ଖରା ଦିନରେ ବହୁତ ବଢ଼ିଆ ଛାଇ ଦେଇଥାଏ। ସେଥିପାଇଁ କୁହା ହେଇକି ଗଛ ଲଗାନ୍ତୁ ବୋଲିକି। ଗଛ ନ କାଟିକି ଓଲଟା ଗଛ ଲଗାଇବା କଥା। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଷଡ଼ଙ୍ଗୀକୁ। ଏ ବୋର୍ଡ଼ରେ ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖିପାରୁଥିବେ, କାଉରିଆ ମାନଙ୍କର ପୁରା ଟିମ୍ ଆସିଛନ୍ତି, ପୁରା ଟ୍ରକରେ। ସେମାନେ ପୁରା କୋଉଠୁ ଆସିଛନ୍ତି ଆଉ ଏଠି ପୁରା ସେ ତାଙ୍କର ଟେଣ୍ଟ ସବୁ କରିଛନ୍ତି ଆଉ ଏଇଠୁ ସେମାନେ କପିଳାସକୁ ଯାଉଛନ୍ତି। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ମୋ ସଡ଼ୁ ଘରକୁ ପହଞ୍ଚି ଯାଇଛୁ। ଏଇଠି ଆମେ ପଶିବୁ ଏବେ। ଏଇଟା ଦେଖିପାରୁଥିବେ, forest department Sadangi, forest range office Sadangi. ଏଠି ଏଇ ଯେଉଁ ରାଇଟ୍ ସାଇଡ୍ ଘରରେ ମୋ ସାଉଡ଼ମାନେ ରହୁଛନ୍ତି। ଆଉ ଦେଖିପାରୁଥିବେ, ଆଜି ଅଗଷ୍ଟ 15 ପାଇଁ ସେ ସାମ୍ନାରେ ସଜା ହେଇଛି। ଏଇଟା ପ୍ରିନ୍ସ ଆସିଗଲା ଭେଟ କରିବା ପାଇଁ, ମୋ ସଡ଼ୁର ପୁଅ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ତାଙ୍କ ଫରେଷ୍ଟ ଅଫିସର କ୍ୟାମ୍ପସ୍। ଏଇଟା ସାମ୍ନାରେ ଅଫିସ୍ ଅଛି। ଏଇଟା ହେଲେ ଗେଣ୍ଡାଳିଆ ପକ୍ଷୀ। ଏମାନେ ଆସିକି ଏବେ ଏଇଠି ବସା ବାନ୍ଧିଛନ୍ତି ଆଉ ତାଙ୍କର ବ୍ରିଡିଂ ସମୟ ଏଇଟା। ଏଇଟା ପ୍ରିନ୍ସ ତା ବିଲେଇ ସହିତ ଖେଳୁଛି। ଆଉ ଏଇଟା ମୋ ସ୍ତ୍ରୀ, ତାଙ୍କ ଦିଦି, ଆଉ ସେଟା ମୋର ଶାଶୁ ମା। ସାଙ୍ଗମାନେ, ଏଇ ବିଲେଇଟାକୁ ପ୍ରିନ୍ସ କଟକରୁ ନେଇକି ଆସିଥିଲା। ବହୁତ ହି ସ୍ନେହରେ ରଖିଥିଲା ବେଚାରା। ହେଲେ ଦୁଃଖର ବିଷୟ, ତାକୁ କୁକୁରମାନେ କାମୁଡ଼ିକି ତାକୁ ମାରିଦେଲେ। ସେ ଆମ ମଝିରେ ଏବେ ନାହିଁ। ହେଲେ ତା ସ୍ମୃତିରେ ଗୋଟେ ଭିଡ଼ିଓ ମୁଁ କରିଦେଇଥିଲି ଆଉ ସେ ବହୁତ ହି ବଢ଼ିଆ ଥିଲା। ସାଙ୍ଗମାନେ, ଏବେ ସନ୍ଧ୍ୟାରେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ସେ ପାଖର ଗାଁ ଗୋଟେ। ଜଣେ ଭାଇ ଜଣେ, ସେ ଯେଉଁ ଭାଇ ଯାଉଛନ୍ତି ଦେଖିପାରୁଥିବେ, ସେ ଗୋଟେ ଦେଶୀ କୁକୁଡ଼ା ଆଣିଦେଇଥିଲେ। କାହିଁକି ବୋଲେ ବଡ଼ ଦିଦି ତାଙ୍କୁ କହିଥିଲେ ତ ସେ ଆଣିଦେଇଥିଲେ। ତ ଆମେ ସେଇଟା ଆଣିବାକୁ ଯାଇଥିଲୁ। ତ ଆଜି ଦେଶୀ କୁକୁଡ଼ା କଟା ହେବ। ଆଉ ତ ସାଙ୍ଗମାନେ, ଆମେ ଘରକୁ ପହଞ୍ଚି ଯାଇଛୁ ଆଉ ମୁଁ ଏବେ ମୋ ସଡ଼ଙ୍କ ସ୍କୁଟିଟା ନେଇକି ଯାଉଛି ଗୋଟେ ସେଲୁନ୍। ସେଠି ମୁଁ ଟିକେ ଦାଢ଼ି ଟ୍ରିମ୍ କରିକି ଆସିବି, କାହିଁକି ବୋଲେ କାଲି ଆମେ ସ୍ୱାମୀ ସ୍ତ୍ରୀ ଯିବୁ କଟକକୁ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ସେ ସେଲୁନ୍କୁ। ଆଉ ଦେଖିପାରୁଥିବେ, ଏଇଟା ବଣ୍ଟି ସେଲୁନ୍, ଷଡ଼ଙ୍ଗୀରେ ଅଛି। ଆଉ ଏଇଠି ଯେଉଁ ପିଲାଟା ଯେଉଁ କାଟେ, ସେ ବହୁତ ବଢ଼ିଆ ଭାବରେ କାଟେ। ଆପଣମାନେ ଯିଏ ବି ଆସିବେ, ଏଇଠି କାଟିବେ, ବହୁତ ସୁନ୍ଦର ଭାବରେ କାଟିଦିଏ। ତ ମୁଁ ଏବେ ସେଲୁନ୍ରୁ ବାହାରିକି ଘରକୁ ଯାଉଛି। ତ ସାଙ୍ଗମାନେ, ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ସେ ଭଲ ଭାବରେ ମୋ ଦାଢ଼ିଟାକୁ ଟ୍ରିମ୍ କରିଦେଇଛି, ସାଇଜ୍ କରିଦେଇଛି। ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏବେ ସେ କୁକୁଡ଼ାଟାକୁ ବନେଇବା ଷ୍ଟାର୍ଟ କରିବା। ଟିକେ ଦେଖାଅ, ଏଇଟା କଣ? ଦେଶୀ କୁକୁଡ଼ା। ତ ସାଙ୍ଗମାନେ, ଆଜି ଆମର ଦେଶୀ କୁକୁଡ଼ା ଝୋଲ ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଏବେ ଆମେ ଖାଇବୁ। ଏଇଟା ଏବେ ବଢ଼ା ହେବ। ଏଇଟା ବଡ଼ ଦିଦି ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି। ଆମେ ଖାଇକି ଶୋଇବୁ ଆଉ କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଏ ପ୍ରିନ୍ସ ତା ବିଲେଇ ସହିତ ବହୁତ ସୁନ୍ଦର ଭାବରେ ସେ ଶୋଇଗଲାଣି। ଆମେ ବି ଯାଉଛୁ ଶୋଇବାକୁ, ଆପଣମାନେ ବି ଶୋଇଯାଆନ୍ତୁ। ଚାଲନ୍ତୁ, କାଲି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଜିର ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye, take care, good night.